ନମାମି ପ୍ରାଚୀ ନମାମି ନଦୀ ମାତରମ୍ ଆମେ ଆଜି ପହଞ୍ଚିଛୁ ଆମ୍ବପଡ଼ା ଗ୍ରାମ ପ୍ରାଚୀ କୂଳରେ ଯାହାକି ନୂଆହାଟ ପାଖାପାଖି ଯୋଗେଶ୍ୱରପୁର ପାଖାପାଖି ଅଞ୍ଚଳ। ସେଇ ଗ୍ରାମରେ ଗୋଟେ ପୁରାତନ କୀର୍ତ୍ତିରାଜୀ ମା' କନକ ଦୁର୍ଗାଙ୍କର ଇଏ ପ୍ରାଚୀନ ପୀଠ ଆପଣମାନେ ଦେଖିନିଅନ୍ତୁ। ମା' କନକ ଦୁର୍ଗାଙ୍କର ଏଇ ପ୍ରତିମୂର୍ତ୍ତି ତାହା ଅତ୍ୟନ୍ତ ପ୍ରାଚୀନ। ନମାମି ପ୍ରାଚୀ ନମାମି ନଦୀ ମାତରମ୍ ଅନ୍ତର୍ଗତ ଆମେମାନେ ଆସି ପହଞ୍ଚିଛୁ। ଆଜି ପ୍ରାଚୀ ନଦୀ କୂଳରେ ଗୋଟେ ପୁରାତନ ଶକ୍ତିକ୍ଷେତ୍ର ଶାକ୍ତକ୍ଷେତ୍ର ମା' କନକ ଦୁର୍ଗା ମନ୍ଦିରରେ ଯାହାକି ଆମ୍ବୁଆପଡ଼ା ଗ୍ରାମରେ ଅବସ୍ଥିତ। ଏଇ ଗ୍ରାମରେ ଯେତେବେଳେ ମୁଁ ପହଞ୍ଚିଲି ସେତେବେଳେ କିଛି ଗ୍ରାମବାସୀମାନେ ବହୁତ ଶ୍ରଦ୍ଧାର ସହିତ ସେମାନେ ଆସି ଉପସ୍ଥିତ ହୋଇଛନ୍ତି, କମ୍ ସମୟ ଭିତରେ ଏକାଠି ହୋଇଛନ୍ତି। ଏବଂ ଏଇ ଗ୍ରାମବାସୀମାନଙ୍କ ଭିତରୁ ଆମ ସହିତ ଗ୍ରାମର ଜଣେ ମୁରବୀ ସ୍ଥାନୀୟ ବ୍ୟକ୍ତି ଅଛନ୍ତି, ଆପଣ ନାଁଟା ଆଜ୍ଞା କ'ଣ? ମାଧବ ପୃଷ୍ଟି। ଆଜ୍ଞା ପ୍ରଣାମ ଆପଣଙ୍କୁ। ଆପଣ ଏଇ କନକ ଦୁର୍ଗା ମନ୍ଦିର ବିଷୟରେ କ'ଣ ଆପଣଙ୍କର ମତାମତ, ଯେ କେତେ ପୁରାତନ ମନ୍ଦିର ମୂର୍ତ୍ତି, ଆପଣ ତ ଗ୍ରାମବାସୀ ଜଣେ, କ'ଣ ଆପଣ ଭାବନ୍ତି? ଆଜ୍ଞା ମନ୍ଦିର ମୂର୍ତ୍ତି ବହୁତ ଦିନର, ଆମ ବାପା ଆଜି ଅମଳରେ ଏମାନେ ଗୋଟେ ଏ ଠାକୁର ଗୋଟେ ଚାଳଘର ଦେଲେ, ଚାଳଘର ଆମେ ଭାଙ୍ଗି 65-70 ମସିହା ଭିତରେ ଗୋଟେ ଦେଉଳ ଆରମ୍ଭ କଲୁ, ଠାକୁରଙ୍କୁ ବାହାରେ ରଖିଲୁ। ଦେଉଳ ଆରମ୍ଭ କରି 10 ବର୍ଷ ଖଣ୍ଡେ ଲାଗିଲେ ଦେଉଳ ପୂର୍ଣ୍ଣ କରିବାକୁ, ଗାଁ ଗ୍ରାମବାସୀ ପଇସା ଦେଖିକି ଦେଉଳ ଆରମ୍ଭ କରି ଗୋଟେ ଅଷ୍ଟପ୍ରହରୀ କରୁଛୁ, ଏମିତି ଅନୁଷ୍ଠାନ ଧୀରେ ଧୀରେ କରୁଛୁ ଆଉ। ଏବଂ ଆମେ ବର୍ତ୍ତମାନ ଦେଖୁଛେ ଯେ ଗ୍ରାମର ଲୋକମାନେ ବର୍ତ୍ତମାନ ବିନା ସରକାରୀ ସହଯୋଗରେ ସେମାନେ ଗୋଟେ ବିରାଟ ଏଠି ମାନେ ବସା ଉଠା କରିବା ପାଇଁ ଗୋଟେ ପିଣ୍ଡି ନିର୍ମାଣ କରିଛନ୍ତି, ଯେଉଁଥିରେ କମସେ କମ 200-250 ଲୋକ ବସା ଉଠା କରିପାରିବେ ବିନା ସରକାରୀ ସହଯୋଗରେ। ତା ଏହା ଦର୍ଶାଉଛି ଯେ ଗାଁ ଲୋକମାନଙ୍କ ଭିତରେ ବହୁତ ଏକତା ସଂଗଠିତ ଅଛନ୍ତି ଏବଂ ସେ ମାଆଙ୍କ ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି। ତ ନିଶ୍ଚିତ ରୂପେ ଆପଣମାନେ ଯେତେବେଳେ ପ୍ରାଚୀ କୂଳରେ ଆସିବେ, ପ୍ରାଚୀ ପରିକ୍ରମା କରିବେ, ସେତେବେଳେ ଯୁଧିଷ୍ଠିର ମାଧବ ମଧ୍ୟ ଦେଖିବେ, କଥା କୁହା ମହାବୀର ମଧ୍ୟ ଦେଖିବେ ଏବଂ ତା ସହିତ ବିଶ୍ୱନାଥ କୃଷ୍ଣ ପ୍ରସାଦର ତାଙ୍କୁ ମଧ୍ୟ ଦର୍ଶନ କରିବେ ଏବଂ ମାତଙ୍କର ଦୁର୍ଗା ମାଧବଙ୍କୁ ମଧ୍ୟ ଦର୍ଶନ କରିବେ। ପୁଣି ସେହି ସ୍ଥାନରେ ଆପଣ କନକ ଦୁର୍ଗାଙ୍କୁ ମଧ୍ୟ ଦର୍ଶନ କରିବେ ଆମ୍ବୁଆପଡ଼ାରେ। ନମାମି ପ୍ରାଚୀ ନମାମି ନଦୀ ମାତରମ୍, ନମାମି ନଦୀ ମାତରମ୍, ନମାମି ପ୍ରାଚୀ ନମାମି ନଦୀ ମାତରମ୍, ହର ହର ପ୍ରାଚୀ ଘର ଘର ପ୍ରାଚୀ, ହର ହର ପ୍ରାଚୀ ଘର ଘର ପ୍ରାଚୀ, ହର ହର ପ୍ରାଚୀ ଘର ଘର ପ୍ରାଚୀ, ହର ହର ପ୍ରାଚୀ ହର ହର ପ୍ରାଚୀ। ମା କନକ ଦୁର୍ଗା କି, ମା କନକ ଦୁର୍ଗା କି, ମା କନକ ଦୁର୍ଗା କି, ଜୟ।